ହାଏ ହ୍ୟାଲୋ ଭାଇମାନେ, ତ ବର୍ତ୍ତମାନ ଆମେ ଆରମ୍ଭ କରିଦେବା ଆମର ଗୋଟେ ନୂଆ ବ୍ଲଗ୍ଟିକୁ। ତ ଚାଲ ଆଉ ଡେରି ନ କରିକି ସୁରୁ କରିଦେବା। ତ ଆଜିର ଦିନଟି କେମିତି ଯାଉଛି ଦେଖିବା, ବେଙ୍ଗଲୋରରେ ଥାଇକି। ତ ଆଜି ହେଉଛି ଛୁଟି, ସନ୍ଡେ, ତ ସେଇଥିପାଇଁ ଆଜି କିଛି ନାସ୍ତାର ବ୍ୟବସ୍ଥା ହେଉଛି ଆଉ। ଆଜି ତିଆରି ହେବ ଉପମା, ସେଇଥିପାଇଁ ପରିବା ସବୁ କଟାକଟି ଚାଲିଛି। ତ ଡେରି ନ କରିକି ଆମେ ଚଟାପଟ ଫଟାପଟ କରିକି ସୁଜିଟାକୁ ଟିକେ ଫ୍ରାଏ କରିଦେବା। ସୁଜିଟାକୁ ଫ୍ରାଏ କରି ସାରିଲା ପରେ ଆମେ ଖାଲି ୱେଟ୍ କରିବା, ତେଲ ଟିକେ ହାଲକା ଟିକେ ପକାଇଦେବା ପରେ, ତେଲଟା ଟିକେ ହାଲକା ଗରମ ହେଇଗଲା ପରେ ଟିକେ ଏଇସବୁ ଯାହା ସବୁ ଅଛି ପିଆଜ ଲଙ୍କା ଏଗୁଡ଼ାକୁ ଟିକେ ଭଲ ଭାବରେ ବ୍ରାଉନ୍ କଲର୍ କରିକି ଆମେ ଟିକେ ଫ୍ରାଏ କରିନେବା, ଯେମିତିକି ଭଲ ଭାବରେ ଟିକେ ସୁସ୍ୱାଦିଆ ଫ୍ରାଏଟା ଟିକେ ହେବା ଦରକାର। ତାପରେ ସେଠି ବାଦାମ ବି ହାଲକା ଟିକେ ପକାଇଦେବା। ତାପରେ ଆମର ଯେତିକି ସବୁ କଞ୍ଚା ପରିବା ରହିଛି ହେଲା କି ଗାଜର ଫାଜର ସେଗାଟକୁ ଟିକେ ପକାଇ ସାରିଲା ପରେ କିଛି ସମୟ ଟିକେ ଗରମ କରିବା, ଟିକେ ଯେମିତିକି ଗାଜର ଫାଜର ସେଗା ଟିକେ ସିଝିଯାଉ ହେଲା। ସିଝିଗଲା ପରିକା ଆମେ ଟିକେ ଇଏ କରିଦେବା, ଦେଖିବା ଅଳ୍ପ ସମୟ ପରେ 5 ମିନିଟ୍ ପରେ ଆମେ ଦେଖିବା କି ସେଟା କେଉଁ ଅବସ୍ଥାରେ ଅଛି। ଟିକେ ହାଲକା ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା, ତାପରେ ଟିକେ ଜିରା ଗୁଣ୍ଡ ଦେଇକି ତାପରେ ଟିକେ ଲଳାଲଳି କରିଦେବା, ଟିକେ ହଲେଇ ଦିଆଯିବ। ହଲେଇ ଦେଇ ସାରିଲା ପରେ ଦେଖିବା କି ସେସବୁ ଆମର ଆକ୍ଚୁଆଲି ଫ୍ରାଏ ହେଇସାରିଛି କି ନାହିଁ। ଫ୍ରାଏ ହେଇସାରିଲା ପରେ ତାକୁ ପାଣି ଟିକେ ଢାଳିଦେବା। ତ ବର୍ତ୍ତମାନ କିଛି ସମୟ ପରେ ଆମେ ଦେଖିଲୁ ଯେ ମିଠା ବକ୍ସଟି ଆମକୁ ଅପେକ୍ଷା କରିଥିଲା। ତ ଆମେ ଆଉ ଡେରି ନ କରିକି ଆମେ ମିଠା ବକ୍ସଟିକୁ ଓପେନ୍ କଲୁ, ଆଉ ମିଠା ବକ୍ସଟିକୁ ଆମେ ଟେଷ୍ଟ କଲୁ। ଆକ୍ଚୁଆଲି ସତରେ ସେଠି ମିଠାଟା ମିଠା ଲାଗୁଛି ନା ମିଠାଟା ଖଟା ଲାଗୁଛି? ତ ହଉ ଠିକ୍ ଅଛି, ସେସବୁ ଟେଷ୍ଟ କରିସାରିଲା ପରେ ଆମେ ଟିକେ ପାଣି ଢାଳିକି ସେଟାକୁ ଇଏ କରିଥିଲୁ। ତାପରେ ଏବେ ସୁଜି ଢାଳିକି ତାକୁ ଆମେ ଚଟଙ୍ଗ ପଟଙ୍ଗ କରିକି, ବାହ ପୁରା ପଟଙ୍ଗ ପଟଙ୍ଗ କରିକି ଆମେ କରିଦେଲୁ କ'ଣ, ଏଇଟା ହେଉଛି ଆମର ଉପମା। ସବୁଠୁ ଫେଭରାଇଟ୍ ଖାଦ୍ୟ, ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି ଉପମା ସହିତ ଘୁଗୁନି ବହୁତ ଖାଉଥିଲି। ତ ଉପମା ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ଏପଟେ ଆମର ରହିଛି କ'ଣ, ରୁଟି ରହିଛି, ଏପଟେ ରହିଛି ପନିର ରହିଛି ହେଲା କି, ରାତିରେ କରା ହେଇଥିଲା ପନିର, ସେ ପନିର ରହିଛି। ପନିରଟା ବି ବହୁତ ଟିକେ ହାଲକା ଟିକେ ଫ୍ଲେମ୍ ଦେଇକି ଟିକେ ଗରମ କରିଦେବା। ତାପରେ ରୁଟିକା ବି ରାତିର ଥିଲା ଟିକେ ଇଏ କଲେ। ବର୍ତ୍ତମାନ ଆମର ରେଡ଼ି ଖାଇବା, ରେଡ଼ି ଖାଇବା ରେଡ଼ି ହେଲା ପରେ ଆମେ କାଳ ବିଳମ୍ବ ନ କରିକି ସେ ସବୁକୁ ଗୋଟେ ଗୋଟେ କରି ଟେଷ୍ଟ କରିବା। ବର୍ତ୍ତମାନ ସର୍ବପ୍ରଥମେ ଆମେ ଟେଷ୍ଟ କରିବା ଉପମାଟି। ଉପମାଟି ଆମକୁ କେଉଁ ସ୍ୱାଦ ଦେଉଛି? ମୋତେ ଲାଗୁଛି ସେଇ ସ୍ୱାଦ ଦେବ ଯେଉଁଟାକି ମୁଁ କଲେଜ ବେଳେ ପଢ଼ୁଥିଲି। ହେଟ୍ କଲେଜ ବେଳେ ପଢ଼ୁଥିଲି ନୁହଁ, କଲେଜ ବେଳେ ଖାଉଥିଲି। ତ ହଉ ହେଲା, ଉପମାଟା ମୋଟାମୋଟି କିଛି ଖରାପ ହେଇନି, ମସ୍ତ ହେଇଛି। ତ ଟେଷ୍ଟ ଭଲ ଅଛି। ଏବେ ଆମେ ଟେଷ୍ଟ କରିବା ପନିର। ପନିର ହେଉଛି ରାତିରେ ତିଆରି କରିଥିଲୁ, ଯେଉଁ ଗ୍ରେଭି ଗ୍ରେଭି ହୋଟେଲରେ ଯେମିତି ତିଆରି ହୁଏନି କି, ପ୍ରାୟ ଏକ୍ଜାକ୍ଟଲି ସେଇ ଟାଇପ୍ର ହେଇଥିଲା। ତ କିଛି ଖରାପ ହେଇନି, ମସ୍ତ ହେଇଥିଲା। ତ ଆମେ ଖିଆପିଆ ସାରିକି ବର୍ତ୍ତମାନ ବାହାରିଲୁ, ଗୋଟେ ହାଲକା ଟିକେ ବୁଲିବା ପାଇଁ ଯିବା, ସପିଂ କରିବା ପାଇଁ ଯିବା। ତ ଆମର ଆଉ ଡେରି ନ କରିକି ଆମେ ବାହାରିଗଲୁ ସପିଂ କରିବା ପାଇଁ। ତ ବର୍ତ୍ତମାନ ଦେଖ ଯେମିତି ଆଜି ପାଗର ପାଗ କଥା କ'ଣ କହିବି, ପାଗ ତ ଭଲ ଅଛି ବର୍ତ୍ତମାନ ପାଇଁ। ଆଉ ସାଇଡ଼୍ରେ ଦେଖ ଟିକେ ଫାଙ୍କା ଫାଙ୍କା, ଆଉ ବର୍ତ୍ତମାନ ଟାଇମ୍ ହେଉଛି କେତେ, 3:30 ହେବ। ତ ଏତେ ରସ୍ ନଥାଏ, ଆଶା କରୁଛି ଆମେ ସପିଂ କରିବା ପାଇଁ ଯେଉଁ ଯାଉଛି ତ ସେଇଟା ପୁରା ଫାଙ୍କା ଥିବ। ଆଉ ଯେଉଁ ଏଇ NH-ଟା ଦେଖୁଛ, ଏଇଟା ବାରମ୍ବାର ମୁଁ ସବୁ ଭିଡ଼ିଓରେ କହୁଛି, ଏଇଟା ହେଉଛି ତାମିଲନାଡ଼ୁ ଆଉ କର୍ଣ୍ଣାଟକକୁ ସଂଯୋଗ କରୁଥିବା NH ନ୍ୟାସନାଲ୍ ହାଇୱେ। ତ ଆଉ ଡେରି ନ କରିକି ଆମର ଗାଡ଼ି ହେଉଛି 40-50, ଆମେ ତାଠୁ ବେଶୀ ସ୍ପିଡ଼୍ରେ ଦେବେନି ମାନେ ଯିବାନି। ଆଉ ଉପରେ ଯେଉଁ ମେଘ ବାଦଲ, ଓ କି ସୁନ୍ଦର, କି ମନୋରମ ଏଇଠି, ମାନେ ବର୍ତ୍ତମାନ ଟାଇମ୍ରେ କହିବି ବେଶୀ ପଲ୍ୟୁସନ୍ ନାହିଁ। ଏଇ ଗାଡ଼ିବାଲାଟା ଦେଖ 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 ଦେଖ, ସେ ମାନିଲା ନାହିଁ, ହଉ ଛାଡ଼ ଆମେ ସାଇଡ଼୍ ଦେଇକି ବାହାରିକି ପଳେଇବା ଆଉ। ଓ କାହାକୁ କ'ଣ କହିବ, ବେଶୀ କିଛି କହିଲା ମାନେ ତ ସେମାନେ ପୁରା ରାଗ ଦେଖେଇବେ ଆଉ। ହଉ ଚାଲ, ଆଉ ଡେରି ନ କରିକି ଆମେ ଆମର ଜର୍ଣ୍ଣିଟାକୁ ଷ୍ଟାର୍ଟ କରିଛୁ, ମାନେ ମଞ୍ଜିଲ ତାକୁ ପହଞ୍ଚିବା। ସବୁଠାରୁ ମୋତେ ମସ୍ତ ଲାଗୁଛି ଯେଉଁ ଉପରେ ଦେଖାଯାଉଥିବା ବାଦଲ, ତା ସହିତ ମାନେ ଏତେ ଜାମ୍ ନାହିଁ। ଆଜି ସନ୍ଡେ ବର୍ତ୍ତମାନ ଏଇ ଫାଙ୍କା ଜାଗାରେ ଦେଖୁଥିବେ କି ଜାମ୍ ନାହିଁ, ଜମାରୁ ଜାମ୍ ନାହିଁ, କିନ୍ତୁ ମଲଗାରେ ପହଞ୍ଚିଲା ପରେ ଦେଖିବ ସବୁ ଲୋକ ସେଇଠି ପହଞ୍ଚିକି ରହିଛନ୍ତି ଆଉ। ଆଉ ଡେରି ନ କରିକି ବର୍ତ୍ତମାନ ଏଇ ଯେଉଁ ଫାଷ୍ଟ କ୍ରସିଂ, ଏଟାକୁ କୁହାଯିବ ଆମର ଗେଷ୍ଟ ଲାଇନ୍ ହେଲା କି।
ଏଇ ଷ୍ଟପେଜଟା ନାଁ ହେଉଛି ଗେଷ୍ଟ ଲାଇନ୍। ତ ଏଇ ଷ୍ଟପେଜରେ ଆମେ ରୋଡ଼ କ୍ରସ୍ କରିକି ନେକ୍ସଟ ଲେନ୍ରେ ଆମେ ଯିବା, ଯେଉଁଟାକି ଆମେ ବେଙ୍ଗଲୋର ସିଟି ଭିତରକୁ ଯାଉଛୁ। ତ ଏଠି ଟିକେ କ'ଣ କହିବି, ଟ୍ରାଫିକ୍ର ବ୍ୟବସ୍ଥା କ'ଣ ଦେଖି ଚାହିଁକି ଚାଲିପାରିଲେ ହେଲା, ନହେଲେ ପ୍ରାୟ ଟାଇମ୍ ତ ହୁଏ ଆଉ ଆକ୍ସିଡେଣ୍ଟ, ତ ସେଟାକୁ ଟିକେ ସାବଧାନରେ ରଖିକି ଯିବା କଥା। ତ ଚାଲ ଆଉ ଲେଟ୍ ନ କରିକି ଆମେ ପୁରା NH ଉପରକୁ ଉଠିଗଲୁ, ଆଉ ବର୍ତ୍ତମାନ ଗାଡ଼ି ଯିବ 60ରୁ ତଳେ। ଭାଇ ଆମେ ସର୍ବପ୍ରଥମେ ନିରାପତ୍ତା, ତାପରେ ଫାଷ୍ଟ ସେଫ୍ଟି, ନେକ୍ସଟ ସ୍ପିଡ଼। କିନ୍ତୁ ଆମର ନେକ୍ସଟ ସ୍ପିଡ଼ରେ ଫାଷ୍ଟ ବି ସେଫ୍ଟି, ନେକ୍ସଟ ବି ସେଫ୍ଟି। ସାରା ସେଫ୍ଟିରେ ଥାଇକି ବି ଲୋକମାନେ କ'ଣ କରନ୍ତି, ଥରେ କ'ଣ ହେଇଥିଲା ଏମିତି, ମାନେ ଏମିତି NH ଉପରେ, ଏଇ NH ଉପରେ ହିଁ ମୋ ଆଗରେ ସାଇଁକିନା ଗୋଟେ ବାଇକ୍ବାଲା ଆସିଲା, ଆଉ ସାଇଁକିନା ଓଭରଟେକ୍ କଲା, ମୁଁ ଆଉ କଣ୍ଟ୍ରୋଲ କରିପାରିଲି ନାହିଁ, ଆଗ ପଛ ଡିସ୍ ମାରିଦେଲି ଆଉ ଧାମ କିନା ପଡ଼ିଗଲି, ପଡ଼ିକି ଘୁଷୁରିକି ପଳେଇଗଲି 5-6 ଫୁଟ ଦୂର। ତ ଗୋଟେ କଥା ହେଉଛି, ଭେରାଇଟି ଟାଇପ୍ର ଲୋକ ଅଛନ୍, ଭେରାଇଟି ବହୁତ ଟାଇପ୍ର ଲୋକ ଅଛନ୍। ଭାଇ ନିଜେ ସୁରକ୍ଷିତ ହେଇକି ଗାଡ଼ି ଚଲେଇବ, ଆଉ ଦେଖ କେହି ବି ଯଦି ବି କିଛି କରିଦିଏ ଆଉ କେହି ଆଉ ଛିଡ଼ା ହେଉନାହାନ୍ତି ହେଲା କି। ତ ବର୍ତ୍ତମାନ ଯାଉଛୁ ଆମେ ପହଞ୍ଚିଗଲୁ ଯେଉଁ ଓଭରବ୍ରିଜ୍ ଦେଖୁଛ, ସେଇଟା ଉପରେ ମେଟ୍ରୋ ଯିବ, ବର୍ତ୍ତମାନ ବି କାମ ଚାଲୁ ରହିଛି। ଆଉ ବର୍ତ୍ତମାନ ଏଇ ଯେଉଁ ଓଭରବ୍ରିଜ୍ର ତଳେ, ଏଇଟାକୁ କୁହାଯିବ ଆମର ବମେସାନ୍ଦ୍ରା, ଆଉ ଏଇଟା ହିଁ ଏଇଆର ରାଇଟ୍ ସାଇଡ଼୍କୁ ରହିଲା ଆମର ସପିଂ ମଲ୍ ଡି ମାର୍ଟ। ତ ସେଇଠୁ ପ୍ରାୟ ଗ୍ରୋସରୀ ହଉ କିମ୍ବା ମତଲବ କମ୍ ସମ୍ ରେଟ୍ରେ ସବୁ ଜିନିଷ ମିଳିଯାଏ, ତ ସେଇଠୁ ଆମେ ଜିନିଷ ନେଇକି ଯାଉ। ତ ବର୍ତ୍ତମାନ ଏଇଠି ବି ବେଶୀ ରସ୍ ନାହିଁ, ବର୍ତ୍ତମାନ ଏଇଠି ଜାମ୍ ନାହିଁ, ମୁଣ୍ଡ ଖରାପ ହେଇଯିବ ଏଇଠୁ ଅଧ କିଲୋମିଟର ପୂର୍ବରୁ ଏଇଠି ପୁରା ଜାମ୍ ଲାଗିଥାଏ ଅଲଗା ଦିନମାନଙ୍କରେ। ତ ଆଉ ଲେଟ୍ ନ କରିକି ଆମେ ଏଇଠିକୁ ରାଇଟ୍ ସାଇଡ଼୍ କ୍ରସ୍ କରିବା, ରାଇଟ୍ ସାଇଡ଼୍ କ୍ରସ୍ କଲାପରେ ସେଇଠି ହେଉଛି ଆମର ସପିଂ ମଲ୍ଟି, ସେଇ ସପିଂ ମଲ୍ରେ ଆମେ ସପିଂଟା କରିବା। କହୁନଥିଲି ଏଇଠି ମାନେ ଟିକେ ଫାଙ୍କା ଥିବ କି, କିଛି ଫାଙ୍କା ନାହିଁ, ଗାଡ଼ି ପାର୍କିଂ କରିବା ପାଇଁ ବି ଜାଗା ନାହିଁ। ଯାହା ବି ହଉ ଗାଡ଼ି ପାର୍କିଂ ପାଇଁ ଗୋଟେ ଜାଗା ଦେଖିବା, ଗାଡ଼ି ପାର୍କିଂ ପାଇଁ ଜାଗା ଦେଖିକି ଗାଡ଼ିଟାକୁ ବଢ଼ିଆ ସେ ଲଗେଇଦେବା, ଆଉ ଗାଡ଼ିଟାକୁ ଲଗେଇ ସାରିଲା ପରେ ଆମେ ଯିବା ଭିତରକୁ ସପିଂ କରିବା ପାଇଁ। ଦେଖ ଏତେ ବାଟ ଆସିଲା ପରେ ବି ଗୋଟେ ବି ମାନେ ଫାଙ୍କା ନାହିଁ, ଗାଡ଼ିଟା କେଉଁଠି ପାର୍କିଂ କରିବା ହେଲା କି। ଭାଇଟି ବୋଧେ ବାହାର କରିବ, ହଁ ହଁ ବାହାର କର, ବାହାର କର, ବାହାର କରି ସାରିଲା ପରେ ଆମେ ଏଇଠି ପାର୍କିଂଟା କରିଦେବା ସୁରକ୍ଷିତ। ଦେଖ ନା ବାପ ପଛରେ ଦେଖ, ଆମେ ଏଇଠି ଗାଡ଼ିଟାକୁ ବହୁତ ସୁନ୍ଦର ଭାବରେ ଲଗେଇଦେବା। ଏଇଠି ପାର୍କିଂ ପାଇଁ ବହୁତ ସ୍ପେସ୍ ଅଛି, ବହୁତ ସ୍ପେସ୍ ମାନେ ଏରିଆଟା ଏଇପଟୁ ହେଇକି ପୁରା ରାଉଣ୍ଡିଙ୍ଗ କରିକି ସ୍ପେସ୍ ଅଛି, ଚାରିଆଡ଼େ ଲଗେଇପାରିବ। କିନ୍ତୁ କ'ଣ କୁହନ୍ତୁ କହିବେ, ଏଇଟା ମାନେ କମ୍ ସମ୍ ଭିତରେ ଏଇଟା ଗୋଟେ ସପିଂ ମଲ୍ ନା, ତ ଏଇ ସମସ୍ତେ ଗ୍ରୋସରୀ ଫ୍ରୋସରୀ ଆସ ଆଣିବା ପାଇଁ ଆସନ୍ତି, ତ ଭଲ କଥା ଆଉ। ଦ୍ୱିତୀୟ କଥା ହେଉଛି ଭାଇ, ହେଲମେଟ୍ଟା ଭିତରକୁ ନେଇପାରିବିନି, ଆଉ ହେଲମେଟ୍ ଲକର୍ ବି ଆଣିନି, ତ ହେଲମେଟ୍ଟା ଗାଡ଼ି ଉପରେ ହିଁ ରଖିକି ଯିବି। ଆଶା କରୁଛି ଆସିଲା ପରେ ବି ଏଇଠି ହେଲମେଟ୍ଟା ଥିବ, ଥିବାର ମୁଁ ଆଶା କରୁଛି, ଆଉ ଯଦି ନଥିବ ତ ଆଉ ହରେ ରାମ ହରେ କୃଷ୍ଣ ଯାହା ହବ ହବ ଦେଖାଯିବ ଆଉ। ପୋଲିସକୁ 500 ଟଙ୍କା, 500 ନା 1000 ଟଙ୍କା ବିନା ହେଲମେଟ୍ରେ ଚଲେଇଲେ, କିଛି ଲୋକ ଭଲ ଥାନ୍ତି, କିଛି ଲୋକ ଖରାପ ଥାନ୍ତି, ଯାହାକୁ ମାନେ ଅନ୍ୟ ଲୋକକୁ ଦୁଃଖରେ ପକେଇବାରୁ ମାନେ ନେଇକି ପଳେଇବେ ଆଉ। ଯାହା ବି ହଉ ଆମେ ପହଞ୍ଚିଗଲୁ ଭିତରକୁ, ମ୍ୟାଡ଼ାମ୍ ପଚାରିବା ବ୍ୟାଗ୍ଟା ଧରିକି କେତେ କ'ଣ ମିଳିଦେବେ, ସେମାନେ କ'ଣ ଚିହ୍ନା ମାଟି ଚିହ୍ନା ମାଟି ଦେଖୁଛନ୍ତି ଆଉ, ଯେଉଁଟା ପ୍ଲେଟ୍ ପ୍ଲେଟ୍ ନେବାର ଥଣ୍ଡା ରହିଛି। ତ ସାଇଡ଼୍ରେ ଦେଖିବା କି କ'ଣ କ'ଣ ମିଳୁଛି, ଭଲ ପସନ୍ଦ କରୁଛନ୍ତି, ବ୍ଲାକ୍ଟା ଭଲ ନା ଏବେ ରେଡ଼୍ଟା ଭଲ, ଯାହା ବି ହଉ ଆଉ ଦୁଇଟା ମ୍ୟାଟ୍ ନେଲୁ ବସିବା। ଭାଇ ଆମେ ଭିତରେ ମାନେ ଭିତରେ ସପିଂ ଭିତରକୁ ଚାଲିଗଲୁ, ସପିଂ କରୁ କରୁ ବାହାରେ ପୁରା ଆଚ୍ଛା ଖାସା ବର୍ଷା ହେଇଗଲା ନା, ହଁ ବର୍ଷା ମାନେ ସେମିତି ବର୍ଷା ହେଇଗଲା। ତ ଏବେ ଦେଖ ଆମର ହେଲମେଟ୍ ଦୁଇଟା ଅଛି ନା ନାହିଁ, ଅଛି ହେଲମେଟ୍ ଦୁଇଟା, ହଁ ଦୁଇଟା ଏବେ ଅଛି ହେଲମେଟ୍, ମୁଁ ଜାଣିଛି ପୁରା ଏମିତି ତେଢ଼ା ଜମା ରଖୁନି। ବ୍ୟାଗ୍ଟା ବାହାର କର, ଅଳ୍ପ ଟିକେ ଭିଜିଲା ଆଉ,
चाबी से भीतरे अच्छी।